ଏମିତି ହେଇଛି ବାଲି ଗୁଡ଼ା ସେଠି ପଡ଼ିଛି ପିଠା ଗୁଡ଼ା ମୋ ପାଖରେ ପଡ଼ିଛି ଗଲୁ ଗଲୁ ସେ ରାମ ଗୁଡ଼ା ଛାଣିବୁ। ରାମୁ ବାବୁ ଡାକୁଛନ୍ତି ଚାଲୁ ଚାଲୁ ବାବୁ ଡାକୁଛନ୍ତି ଆଉ ଡାକୁଛନ୍ତି ହଉ ଚାଲ ଚାଲ ବାବୁ ଡାକିଲେ ବାବୁ ରାମୁ ଆସିଗଲୁ ସେଠି ବାଲି ଗୁଡ଼ା ପଡ଼ିଛି ଆମକୁ ସେଠି ଇଟା ଗୁଡ଼ା ସଫା କରିଦେବୁ। କଣ କି ଗୋଟେ ଆଣିବ ପିଆଜ କଟା ରଜଟା ତମର କି ରଜ ପାଇଁ 5,000 ଦେବି। ପଇସାଟା ବଡ଼ କଥା ନୁହଁ ବାବୁ, ଆଉ 5,000 ବାଜିବା ରଜ ଆଉ ମାତିବାକୁ ମୁଁ କେମିତି କଷ୍ଟ ଦେବି? ଆପଣଙ୍କ ପାଇଁ ପଇସାଟା ବଡ଼ ଦେବେ, କିନ୍ତୁ ଆମ ପାଇଁ ଆମ ଧର୍ମ ଆମ ଜାତି ଆମ କର୍ମ ସବୁ କିଛି ବଡ଼। ନାଇଁ ବାବୁ ମୁଁ କରିପାରିବି। ବାନ୍ଧିଛି ବସା ଏଇ ମାଟି ଆମ ସାହା ଭରସା ତୁ ଏକା